ଆଜି ପରା ଶନିବାର ପର୍ବତୋର ମାଲୋ ପର୍ବତୋର କରା ଗଛ ମୂଳେ ମାଲୋ ବାସ ତୋର ମାଲୋ ବାସ ତୋର ଗୁଡ଼ ଗଜା ମୁଗ ପରି ଶରଧା ତୋର ମାଲୋ ଶରଧା ତୋର ଗଳାରେ ତୋର ମାଲୋ ମନ୍ଦାର ହାର ମାଲୋ ମନ୍ଦାର ହାର ନାଲି ପାଟ ପିନ୍ଧି ମାଲୋ ଆସୁ ଦାଣ୍ଡରେ ମାଲୋ ଆସୁ ଦାଣ୍ଡରେ ଶଙ୍ଖ ଘଣ୍ଟ କାହାଳି ମା ବାଜେ କର୍ଣ୍ଣରେ ମାଲୋ ବାଜେ କର୍ଣ୍ଣରେ ଅପୁତ୍ରୀକୁ ଦେଲୁ ମାଲୋ ତୁ ପୁତ୍ର ଦାନ ମାଲୋ ତୁ ପୁତ୍ର ଦାନ ଅନ୍ଧକୁ ଦେଲୁ ମାଲୋ ତୁ ଚକ୍ଷୁ ଦାନ ମାଲୋ ତୁ ଚକ୍ଷୁ ଦାନ ସରସ୍ୱତୀ ରୂପୀ ମାଲୋ କଣ୍ଠେ କରୁ ବିଜେ ମାଲୋ କଣ୍ଠେ କରୁ ବିଜେ ମହାଲକ୍ଷ୍ମୀ ରୂପୀ ମାଲୋ ଘରେ ଘରେ ବିଜେ ମାଲୋ ଘରେ ଘରେ ବିଜେ ନ ଆସିଲା ପଦ ମାଲୋ ଦେବୁ ବତାଇ ମାଲୋ ଦେବୁ ବତାଇ ଆକୁଳେ ଡାକୁଚି ମାଲୋ କଣ୍ଠ ଫଟାଇ ମାଲୋ କଣ୍ଠ ଫଟାଇ ବିପଦ ପଡ଼ିଲେ ମାଲୋ ନେବୁ କୋଳେଇ ମାଲୋ ନେବୁ କୋଳେଇ ପାଟର ପଣତ ମାଲୋ ଦେବୁ ଘୋଡ଼େଇ ମାଲୋ ଦେବୁ ଘୋଡ଼େଇ କରା ଗଛ ମୂଳେ ମୋ ମା ବାସ କରଇ ମୋ ମା ବାସ କରଇ ବର ଗଛ ଓହଳରେ ଦୋଳି ଖେଳଇ ମୋ ମା ଦୋଳି ଖେଳଇ ନଡ଼ିଆ କଦଳୀ ଆଖୁରେ ଭୋଗ ଥାଳ ମୋ ମାର ଭୋଗ ଥାଳ ପଞ୍ଚମୁଖୀ ଦୀପାଳିରେ ଆରାଧନା ତୋର ମାଲୋ ଆରାଧନା ତୋର ବେଲଅଁଳାରେ ମୋ ମାର ଫଳର ଘର ମୋ ମାର ଫଳର ଘର ଆମ୍ବ ପତରେ ମୋ ମାର ପତାକା ମାଳ ମୋ ମାର ପତାକା ମାଳ ଧୂପ ବର କୋଳି ପତ୍ର ଚାଉଳ ଥାଳ ମୋ ମାର ବନ୍ଦାଣ ଥାଳ ଧୂପ ଝୁଣାରେ ମୋ ମାର ବାସନା ଘର ମୋ ମାର ବାସନା ଘର ବିନ୍ଦୁ ସିନ୍ଦୁରେ ମୋ ମାର ମୁଖ ସୁନ୍ଦର ମୋ ମାର ମୁଖ ସୁନ୍ଦର ଟିପି ଚନ୍ଦନେ ମୋ ମାର କଣ୍ଠ ସୁନ୍ଦର ମୋ ମାର କଣ୍ଠ ସୁନ୍ଦର କରପତ୍ର ଯୋଡ଼ି ମାଲୋ ଜଣାଉଛି ମୁହିଁ ମାଲୋ ଜଣାଉଛି ମୁହିଁ ମୋ ଗୁହାରି ଶୁଣଲୋ ମା ମହାମାୟୀ ମୋ ମା ମହାମାୟୀ ଜୟ ମା ମହାମାୟୀ।